କେନ୍ଦ୍ର ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାତାୟତ ପାଇଁ ନାନାଦି ପ୍ରକାରର ଯୋଜନା ମାଧ୍ୟମରେ ଗାଁଠାରୁ ସହର ପର୍ଯ୍ୟନ୍ତ ପକ୍କା ରାସ୍ତା ହେଉ କି ପିଚୁ ରାସ୍ତା ନିର୍ମାଣ ଚାଲିଛି। ହେଲେ ସରକାର ଡିଣ୍ଡିମ ପିଟୁଛନ୍ତି କି ବିକାଶ ପଥରେ ସାରା ଦେଶ ଓ ରାଜ୍ୟ, କିନ୍ତୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ କଂସ ପଞ୍ଚାୟତର ଟିକରପଡ଼ା ଗ୍ରାମଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ। ଫଳକରେ ସୂଚିତ ଅନୁଯାୟୀ ଟିକରପଡ଼ା ଗ୍ରାମଠାରୁ ଟଙ୍କା ମଙ୍ଗଳପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ମାଟି ରାସ୍ତାଟି ପକ୍କା ସଡ଼କ ନିର୍ମାଣ କରିବା ପାଇଁ ସୁକିନ୍ଦାର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଫଳକ ଭିତ୍ତିପ୍ରସ୍ତର ସ୍ଥାପନ ଆଜକୁ ପ୍ରାୟ 2 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟ ଆରମ୍ଭ ହୋଇନାହିଁ ବୋଲି କୁହନ୍ତି ଟିକରପଡ଼ା ଗ୍ରାମର ଗ୍ରାମବାସୀ। ଯାତାୟତ ପାଇଁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ରାସ୍ତା ନିର୍ମାଣ କେବଳ ଫଳକରେ ଅଟକି ରହିଛି। ତେବେ ଏଠି ପ୍ରଶ୍ନ ଉଠିଛି କି ବିକାଶ କେବଳ ଫଳକରେ ଅଟକି ରହିଛି କାହିଁକି? ଯଦିଓ ରାସ୍ତା ନିର୍ମାଣ କରିବାର ନଥିଲା, ତେବେ ଏ ଫଳକ ଲଗାଇ ସ୍ୱପ୍ନ ଦେଖାଉଥିଲେ କାହିଁକି? ଚଳିତ ବର୍ଷର ରାସ୍ତା ନିର୍ମାଣ କାର୍ଯ୍ୟର ପ୍ରାଥମିକତା ଭିତ୍ତିରେ ଆରମ୍ଭ ନ କଲେ ଭୋଟ ବର୍ଜନ କରିବେ ବୋଲି କହନ୍ତି ଗ୍ରାମବାସୀ। ଏନେଇ କନିଷ୍ଠ ଯନ୍ତ୍ରୀ ବାଗରାଇ ମାଝୀଙ୍କ ମତାମତ ନେଇଥିଲୁ ଯେ ସେ କୁହନ୍ତି ଜଙ୍ଗଲ ଜମି ହୋଇଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇନାହିଁ। ଫଳକ ଲାଗିଥିବା ସ୍ଥାନଠାରୁ ଠିକ୍ 5 କିଲୋମିଟର ମଧ୍ୟରେ ଏକ ବୃହତ ଜଙ୍ଗଲ ଅଛି। ସେହି ସ୍ଥାନରେ ଏକାଧିକ ବୃକ୍ଷ କଟା ହୋଇ କଂକ୍ରିଟ୍ ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ଏହି ରାସ୍ତା ପୂର୍ବରୁ ଅଛି କେବଳ କଂକ୍ରିଟ୍ ରାସ୍ତା, ଅଥଚ ଜଙ୍ଗଲ ଜମି କଥା କହି ସମସ୍ତେ ଖସିଯିବାକୁ ବସିଛନ୍ତି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।